ମୂଳବସନ୍ତ ପଞ୍ଚାୟତର ଗୋପାଳପୁର ଗାଁର ସୁନାମଧନ୍ୟ ମଞ୍ଚ କଳାକାର ଏବଂ ମୁନି ସମାଜର ଆଜୀବନ ସେବକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଏକାଦଶହ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଇଞ୍ଜିନିୟର ଜିତେନ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସରଳ, ନିଷ୍କପଟ, ପରୋପକାରୀ ଜୀବନର ମୂଲ୍ୟାୟନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର ଯୋଗଦେଇ ଭଲ ମଣିଷର ମୃତ୍ୟୁ ନଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟ ସଂସ୍କୃତି ସଂଗଠକ ଉପେନ୍ଦ୍ରନାଥ ରଣା ସ୍ୱର୍ଗତ ସାହୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି କହିଥିଲେ, ଏହି ଧରାପୃଷ୍ଠରେ ଜନ୍ମ ନେବା, ଖାଇ ପିଇ ବଡ଼ ହେବା, ପୁଣି ସଂସାରରୁ ବିଦାୟ ନେବାର ଜୀବନ ନୁହେଁ। ଅନ୍ୟମାନଙ୍କ ପାଇଁ ସମର୍ପିତ ଜୀବନ ଭିତରେ ମଣିଷ ପଣିଆର ଝଲକ ଦେଖିବାକୁ ମିଳେ। ସାମାଜିକ କର୍ମୀ ପଞ୍ଚାନନ ପଣ୍ଡା, ସଂଗଠକ ବଟକୃଷ୍ଣ ଦାସ, ରବୀନ୍ଦ୍ର କୁମାର ଦାସ, କ୍ଷିତୀଶ ଚନ୍ଦ୍ର ମିଶ୍ର, ଦଶରଥ ଘଡ଼େଇ, ଉପେନ୍ଦ୍ରନାଥ ଦାସ, ରାମଚନ୍ଦ୍ର ଦାସ, ପରଶୁରାମ ସାହୁ, ସାମ୍ବାଦିକ ଅରୁଣ ଲେଙ୍କା, ସାମ୍ବାଦିକ ସୁରେଶ ବଳ ପ୍ରମୁଖ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର ଡଟ୍ ଇନ୍।